ହାଇ ସାଙ୍ଗମାନେ, ସମସ୍ତଙ୍କୁ ଜୟ ଶ୍ରୀରାମ। ଆସ ବୁଲିଯିବା ବାବା ଧବଳେଶ୍ୱରଙ୍କ ପୀଠ। ଆମେ ତ ମା ପୁଅ ବାହାରି ପଡ଼ିଥିଲୁ ବାବାଙ୍କ ପାଖକୁ, ଯାଇ ପହଞ୍ଚି ଯାଇଥିଲୁ ବାବାଙ୍କ ପାଖରେ। ତ ନଈ ତଳେ ପହଞ୍ଚିକି ପ୍ରଥମେ ଆମେ ଗୋଡ଼ ହାତ ଧୋଇବା ପାଇଁ ନଦୀକୁ ଯାଇଥିଲୁ। ଆଉ ମା ପିଲା ଗୋଡ଼ ହାତ ଧୋଇ ନଦୀରୁ ଆସିଲୁ ବାବାଙ୍କୁ ଦର୍ଶନ କରିବା ପାଇଁ। ତ ବାବାଙ୍କୁ ଦର୍ଶନ ପତାକା ଲାଗି ହେଉଥିଲା। ତ ଯେଉଁ ଭକ୍ତମାନେ ପତାକା ଲାଗି କରୁଛନ୍ତି, ନନାମାନେ ସାଙ୍ଗେ ସାଙ୍ଗେ ମନ୍ଦିର ଉପରେ ଚଢ଼ି ପତାକା ଲାଗି ମଧ୍ୟ କରିଦେଉଛନ୍ତି। ବାବାଙ୍କର ପତାକା ଲାଗି ଦର୍ଶନ ସାରି ଦୀପ ଲଗେଇ ପ୍ରଭୁଙ୍କର ଆଶୀର୍ବାଦ ନେଲୁ ମା ପିଲା ଦୁଇ ଜଣ। ତାପରେ ଆମ ସହିତ ଆମ ପଡ଼ୋଶୀ ତିନି ଚାରି ଜଣ ମଧ୍ୟ ଯାଇଥିଲେ। ସେମାନେ ବି ଆମ ସହିତ ପତାକା ଲାଗି ଦର୍ଶନ କଲେ। ଆପଣମାନେ ବି ଆସନ୍ତୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଆମେ ତ ତୃତୀୟ ପାଳି ସୋମବାର ଯାଇଥିଲୁ। ବହୁତ ଗହଳି ଥିଲା, ବହୁତ ଗରମ ମଧ୍ୟ ହେଉଥିଲା। ସେଥିପାଇଁ ଆଉ ଟିକେ ନଦୀ କୂଳକୁ ପଳେଇ ଆସିଥିଲୁ ବସିବା ପାଇଁ। ସେଠି ବସି ଝୁଲା ପୋଲର ଦୃଶ୍ୟ, ନଦୀର ଦୃଶ୍ୟ ବହୁତ ସୁନ୍ଦର ଲାଗୁଥିଲା। ପଛପଟେ ବାବା ବୁଢ଼ାଲିଙ୍ଗ ଅଛନ୍ତି, ତାଙ୍କୁ ବି ମଧ୍ୟ ଦର୍ଶନ କରିବା ପାଇଁ ଆସିଥିଲୁ। ଆଉ ବୁଢ଼ାଲିଙ୍ଗକୁ ଦର୍ଶନ କରିସାରିଲା ପରେ ବାହାରିଥିଲୁ ନଦୀ କୂଳେ ଆଉ ଟିକେ ବୁଲି। ସେପଟେ ବାବା ସିଦ୍ଧେଶ୍ୱରଙ୍କୁ ମଧ୍ୟ ଏପଟେ ଥାଇ ଦର୍ଶନ କରିପାରିବେ। ବାବାଙ୍କୁ ଦର୍ଶନ କଲୁ, ସିଦ୍ଧେଶ୍ୱରଙ୍କୁ। ସିଦ୍ଧେଶ୍ୱରଙ୍କୁ ଦର୍ଶନ କରିସାରିଲା ପରେ ପ୍ରଭୁ ବାବା ବୁଢ଼ାଲିଙ୍ଗକୁ ଆଉ ଥରେ ଦର୍ଶନ କରିକି ବାହାରି ପଡ଼ିଥିଲୁ ଘରକୁ ଆସିବା ପାଇଁ। ଆମ ସହିତ ଆଉ ତିନି ଚାରି ଜଣ ଆମ ପାଖ ପଡ଼ୋଶୀ ଥିଲେ। ତ ବୁଲାବୁଲି ତ ବହୁତ ବଢ଼ିଆ ଲାଗିଲା। ବାବାଙ୍କ ପାଖରେ ତ ବହୁତ ଭଲ ଲାଗିଲା ଟିକେ ବୁଲାବୁଲି କରି। ଆମେ ତ ପ୍ରଭୁଙ୍କୁ ଦର୍ଶନ ସାରି ଘରକୁ ଫେରିଲୁ। ଆପଣମାନେ ବି ଆସନ୍ତୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ପ୍ରଭୁଙ୍କର ଆଶୀର୍ବାଦ ନିଅନ୍ତୁ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗୁଛି ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ ମଧ୍ୟ କରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମଧ୍ୟ ମୋତେ କରିବେ। ରଖିଲି, ଜୟ ଶ୍ରୀରାମ।